ବହୁତ ଖୁସି ଲାଗୁଛି। ଆମେ ଟୋକିଓ, ବାଙ୍ଗାଲୋର, ଟୋକିଓ ଯାଇଥିଲୁ। ସେଇଠି ଆମେ ଭଲକି ସମସ୍ତେ ପରଫର୍ମାନ୍ସ ଦେଲୁ। ବହୁତ ଖୁସି ଖୁସି ଲାଗୁଛି ସମସ୍ତଙ୍କୁ। ଆଉ ଆମେ ଇଣ୍ଡିଆର ସମସ୍ତଙ୍କୁ ଦିଲ ଜିତିକି ଆସିଛୁ। ଆମକୁ ବହୁତ, ସେମାନେ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି। ଆପଣ କେତେ ମାସ ପରେ ଆସିଲେ? 6 ମାସ ପରେ ଆସିଛି ଏବେ ଘରକୁ। ଆପଣ ଭିଟା ମାଟିକୁ ଆସିଲେ ଆପଣଙ୍କୁ କେମିତି ଲାଗୁଛି? ମୁଁ ସୁନ୍ଦରଗଡ଼ ମାଟିକୁ ଏବେ ମୋ ଗାଁକୁ ଫେରିଛି ତ ବହୁତ ଖୁସି ଲାଗୁଛି। ମୋ ଫ୍ୟାମିଲି ବି ବହୁତ ଖୁସିରେ ଅଛନ୍ତି। ମୋତେ ସ୍ୱାଗତ କରିଲେ ତ ଆଉ ଖୁସି ଲାଗୁଛି ମୋତେ। ମିସ୍ କରୁଥିଲେ ଏଠି? ମିସ୍ କରୁଥିଲି। ଆପଣ ଏହାର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି? ମୋ ଫ୍ୟାମିଲିକୁ ହିଁ ଦେବା ଚାହୁଁଛି। Thank you. ସରି। ପରବର୍ତ୍ତୀ ସମୟରେ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି, କ'ଣ କରିବାର ଅଛି? ନେକ୍ସଟ ଅଲିମ୍ପିକରେ ଆମେ ନିଶ୍ଚୟ ଆମେ ପରଫର୍ମାନ୍ସ ଭଲ ଦେଇକି ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିକି, ଫାଇନାଲ୍ ଖେଳିକି ଆମେ ନିଶ୍ଚୟ ମେଡ଼ାଲ ନେଇକି ଆସିବା। ଆପଣ ସେଠି କେଉଁ ଭଳି କ'ଣ ସହଯୋଗ ମିଳିଥିଲା ସମସ୍ତଙ୍କର ଟିମ୍? ଆମ ଟିମ୍ ବହୁତ ସପୋର୍ଟ କରିଲେ ମୋତେ ବି, ତାଙ୍କୁ ବି ମୁଁ ବହୁତ ସପୋର୍ଟ କରିଲି। ଆଉ ସମସ୍ତେ ଏକାଠି ଥିଲୁ ଆଉ ସମସ୍ତେ ଆମେ ଆମ ପ୍ଲାନ୍ ହିସାବରେ, ସାର୍ଙ୍କ ପ୍ଲାନ୍ ହିସାବରେ ସମସ୍ତେ ଖେଳୁଥିଲୁ। ଆପଣ ଆଉ କ'ଣ ଆମର ସହରବାସୀ, ସୁନ୍ଦରଗଡ଼ ଜିଲ୍ଲାବାସୀକୁ କିଛି ସନ୍ଦେଶ ଦେବାକୁ ଚାହୁଁଛନ୍ତି? ମୁଁ ହଁ, ଦେବାକୁ ଚାହେଁ। ବହୁତ ଖୁସି ଲାଗିଲା ଆମକୁ। ଏୟାରପୋର୍ଟରୁ, ଝାରସୁଗୁଡ଼ା ଏୟାରପୋର୍ଟରୁ ଆମକୁ କଲେକ୍ଟର ପାଖକୁ ନେଇକି ଆସିଲେ ସୁନ୍ଦରଗଡ଼। ସେଇଠି ଆମକୁ ଭଲକି ସ୍ୱାଗତ କରିଲେ। କଲେକ୍ଟରକୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ସାର୍ମାନଙ୍କୁ ଯେତେ ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ଫ୍ୟାମିଲିକୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। ସମସ୍ତେ welcome କରିଲେ ତା ପାଇଁ। ଗ୍ରାମବାସୀ ଆପଣଙ୍କୁ ଭବ୍ୟ ସ୍ୱାଗତ କଲେ। ଜାଗା ଜାଗାରେ ଆପଣଙ୍କୁ ସ୍ୱାଗତ କରିଛନ୍ତି ଗ୍ରାମବାସୀ ଏବଂ ରାଜଗାଙ୍ଗପୁର ସହରବାସୀ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ବହୁତ।